ବାହିନୀପତି ମୁଁ ଆମେ ସମସ୍ତେ ଆସିଛୁ ଜୀବାନ୍ତ ରାୟ ଉତ୍ସାହିତ କରିବା ଯେଉଁ ପରିବାରକୁ ଯେଉଁପରି ଭାବେ ନରେନ୍ଦ୍ର ମୋଦି ସାରା ଇଣ୍ଡିଆକୁ ସିବିଆଇ ଇଡି ଜରିଆରେ ଧମକ ଦେଇ ଯାହାକୁ କୁହାଯାଏ ଚଳିତ ଯେଉଁ ପରିବାରକୁ ଦାବେ କଲା ପୋଷ୍ଟାଲ ପେପର ଉଦୟ କଲା ନେହୁରୁଙ୍କର ଇନ୍ଦିରା ଗାନ୍ଧୀଙ୍କର ରାହୁଲ ଗାନ୍ଧୀଙ୍କ ଖେଳରକ୍ଷ ଉଦୟ କଲା ରାଜୀବ ରାହୁଲଙ୍କୁ ଜେଲ ପଠେଇଲା ଏବଂ ତା ସଂସଦ ପଦ ନେଲା ତାର ନିମିତ୍ତରେ ଆଜି ଆମେ ସମସ୍ତେ ଏକାଠି ହେଇଛୁ ଗଣତନ୍ତ୍ରକୁ ଯୋଉ ହତ୍ୟା କରିଛି ନରେନ୍ଦ୍ର ମୋଦି ରାହୁଲ ଗାନ୍ଧୀ ଯୋଉ ପରିଶ୍ରମ ଦେଇଛି ତାର ପ୍ରତିଫଳ ଛାତ୍ର ଯୁବକ ଭାଇ ଭଉଣୀମାନେ ବାହାର ପଡ଼ିଛନ୍ତି ଛାତ୍ର ଯୁବକ ଏକାଠି ହେଇଛନ୍ତି ପିସିସି ମୁଖ୍ୟ ପିସିସି ମୁଖ୍ୟ ଇଲେକ୍ସନ ଦାୟିତ୍ୱରେ ଅଛନ୍ତି ବାଇ ଇଲେକ୍ସନ ହଉଛି ଆମେ ଏଠି ଅଛୁ ଆମେ ସମସ୍ତେ ଅଛୁ ସେ ଯାଇଛନ୍ତି ବାଇ ଇଲେକ୍ସନ ନବୀନ ସେ ବି ଇମ୍ପୋର୍ଟାଣ୍ଟ ଏ ବି ଇମ୍ପୋର୍ଟାଣ୍ଟ ଏଥିପାଇଁ ଆମେ ସମସ୍ତେ ବସୁ ଛାତ୍ର ଯୁବକ ମହିଳା ଓ ମହିଳା।